କାଶ କହିବ କରୋନା କଥା। ବିଭିନ୍ନ କାଶର ଶବ୍ଦକୁ ନେଇ ଗବେଷଣା କରୁଛି ଆରଏମଆରସି। ସାଧାରଣ କାଶ ଓ କରୋନା କାଶ ଭିତରେ କ'ଣ ଫରକ ରହୁଛି ସେ ନେଇ ଗବେଷଣା ଚାଲିଛି। ନିପି ଓ ଆରଏମଆରସି ର ସହଭାଗିତାରେ ଏହି ଗବେଷଣା ଚାଲିଛି। ଜଣେ ରୋଗୀ ନିଜେ ନିପି ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକ ଆପ୍ ମାଧ୍ୟମରେ କାଶର ଅଡିଓକୁ ରେକର୍ଡ କରିବେ। ଏହି ରେକର୍ଡ ପରୀକ୍ଷା କରାଯିବ ଆଉ କାଶର ଶବ୍ଦରୁ ହିଁ ଜଣାପଡ଼ିବ ବ୍ୟକ୍ତି ଜଣକ କରୋନା ପଜିଟିଭ କି ନୁହେଁ। କାଶରେ ସେମିତି ମାନେ ମଲ୍ଟିପଲ୍ କାଶ ଡିଫରେଣ୍ଟ ଭେରାଇଟି ଲୋକଙ୍କର ରଖିବେ କରିକି ଦେନ୍ ୟୁ ଦେ ୱିଲ୍ ୟୁଜ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁ ପ୍ରେଡିକ୍ଟ ୱେଦର ଦିସ୍ କଫ୍ କ୍ୟାନ୍ ବି କୋଭିଡ୍ ଆର୍ ନନ୍ କୋଭିଡ୍। ଦ୍ୟାଟ୍ ଇଜ୍ ଦ ଆଜମ୍ପ୍ସନ୍। କିନ୍ତୁ ତା ପାଇଁ ଏବେ ଡାଟା କଲେକ୍ସନ୍ ଚାଲିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟାକୁ ଆପ୍ରୁଭ୍ ବି କରିଛି। ସେ ସ୍ମାର୍ଟଫୋନ୍ରେ ନିଜେ ପେସେଣ୍ଟ ରେକର୍ଡ କରିପାରିବେ। ତାର ସ୍ମାର୍ଟଫୋନ୍ରେ ତାର ଫୋନ୍ ଯେଉଁ ଆପ୍ ଗୋଟା ହେଉଛି ସେଟା ରେକର୍ଡ କରାହବ, ସେ ନିଜେ କରିବ। ସେଟା ଗୋଟେ ତିଆରି ହେଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଟା ନିପି କରୁଛେ, ଓଡ଼ିଶାରେ ନିପି କରୁଛେ। ଆମେ ତାଙ୍କୁ ବେସିକାଲି ୱିଲ୍ ଗିଭ୍ ଦେମ୍ ଦ ଟେକ୍ନିକାଲ ଇନପୁଟ୍ସ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଜ୍ ଅଲରେଡି ଗିଭେନ୍ ଦ ପରମିଶନ୍। ସେମାନେ ତାଙ୍କର ଆରମ୍ଭ କରିସାରିଲେଣି ଡାଟା କଲେକ୍ସନ୍। ବର୍ତ୍ତମାନ ଟେଷ୍ଟ ଟ୍ରେସ୍ ଟ୍ରିଟମେଣ୍ଟ ପାଇଁ ରାଜ୍ୟରେ ଅଧିକ ପଜିଟିଭ ବାହାରୁଛି। ପଜିଟିଭ ଅଧିକ ଚିହ୍ନଟ ହେଉଥିବାରୁ ସ୍ଥାନୀୟ ସଂକ୍ରମଣ ଅଧିକ ବାହାରୁଛି। ତେବେ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ ରିପୋର୍ଟ ଆସିବା ପରେ ହିଁ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ ସ୍ପଷ୍ଟ ହେବ। ଗଞ୍ଜାମରେ ଅଗଷ୍ଟ ପ୍ରଥମ ସପ୍ତାହରୁ ସେରୋଲୋଜିକାଲ ସର୍ଭେ ଆରମ୍ଭ ହେବ ବୋଲି କହିଛନ୍ତି ଆରଏମଆରସି ନିର୍ଦ୍ଦେଶିକା। ବର୍ତ୍ତମାନ ଯେଉଁ ସିରୋ ସର୍ଭେ ହୋଇଛି, ଫାର୍ଷ୍ଟ ଫେଜ୍ରେ ଆମର 6 ଜାଗାରେ ହେବାର ଅଛି। ତା ଭିତରୁ ପୁରୀ ସରିଗଲାଣି, ଭୁବନେଶ୍ୱର ଅଧାରୁ ଅଧିକ ସରିଯାଇଛି। ଏବେ ହାଇ ରିସ୍କ ଗ୍ରୁପ୍ ଭୁବନେଶ୍ୱରରେ ଚାଲୁଛି। ପୁରୀ ରିପୋର୍ଟ ଆମେ ଦେଇସାରିଛୁ ସରକାରଙ୍କୁ। ପୁରୀରେ ଆମର ମେନ୍ଲି କମ୍ୟୁନିଟିରେ କରାହଉଥିଲା, ତାପରେ ଭୁବନେଶ୍ୱର କମ୍ୟୁନିଟି ରିପୋର୍ଟ ମଧ୍ୟ ସେୟାର କରାଯାଇଛି। ଏବେ ହାଇ ରିସ୍କ ଗ୍ରୁପ୍ ଚାଲିଛି। ହାଇ ରିସ୍କ ଗ୍ରୁପ୍ ଭିତରୁ ପୋଲିସ, ବିଏମ୍ସି ଷ୍ଟାଫ୍ ଆଉ ଅନ୍ୟ ଯେଉଁ ବ୍ୟାଙ୍କ, ଏୟାରପୋର୍ଟ, ଏମାନଙ୍କର ଗୋଟେ ଗୋଟେ ଫେଜ୍ ୱାଇଜ୍ ହେଲ୍ଥ କେୟାର ଷ୍ଟାଫ୍ ସମସ୍ତଙ୍କ ଚାଲିଛି। ମୋଷ୍ଟ ଲାଇକ୍ଲି କମିଂ ମନ୍ଡେ ଭିତରେ ଆମେ ରିପୋର୍ଟଟା ଦେଇଦେବୁ। ଆଜିକା ଯେଉଁଟା ଆମେ ସିରୋଲୋଜି ଦେଖୁଛୁ, ଏଇଟା 3 ସପ୍ତାହ ପୂର୍ବରର ଇନଫେକ୍ସନ୍ ଷ୍ଟାଟସ୍କୁ କହୁଛି, 3-4 ସପ୍ତାହ। ଆପଣ ଯଦି ଦେଖିବେ ଆମର ରିପୋର୍ଟ ଅଲରେଡି 10-7 ଟାଇମ୍ ଆମେ କରିଥିଲୁ, ତାର 4 ସପ୍ତାହ ପୂର୍ବରୁ ପୁରୀରେ ଏତେ ପଜିଟିଭ ନଥିଲା। କାରଣ ଯେମିତି କଣ୍ଟ୍ରି ଭିତରେ ଆପଣଙ୍କର ଏପିଡେମିକ୍ର ପିକ୍ର ଡିଫରେନ୍ସ ରହୁଛି, ସେମିତି ଷ୍ଟେଟ୍ ଭିତରେ ରହୁଛି। ଷ୍ଟେଟ୍ ଭିତରେ ବି ଗୋଟେ ଡିଷ୍ଟ୍ରିକ୍ଟ ଆଗ ଆସିଯାଉଛି, ତାପରେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆସୁଛି। ତାକୁ ଆମେ କହୁ ମାନେ ଡିଫରେଣ୍ଟର ଏପିଡେମିକ୍ କର୍ଭରେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଅଲଗା ଅଲଗା ଟାଇମ୍। ଏବଂ ମୋତେ ଲାଗୁଛି ଆଉ 4 ସପ୍ତାହ ପରେ ଆମେ ଯେଉଁଟା କରିବୁ ସେଟା ଗୋଟେ ଆହୁରି କଂକ୍ରିଟ୍ ଇନଫର୍ମେସନ୍ ଦେବ। ଗୋଷ୍ଠୀ ସଂକ୍ରମଣ ତ ଅଛି ଆପଣଙ୍କର ସବୁ କ୍ରାଇଟେରିଆ, ତେଣୁ ସେ କ୍ରାଇଟେରିଆ ଦେଖିଲା ପରେ ମୁଁ କହିବି ଆପଣ 3 ସପ୍ତାହ ପରେ ସିରୋଲୋଜିକୁ ଦେଖିଲେ ଆମେ କହିପାରିବା। ଏଇ ମାସ ତ ସରିବ ଆମର ଭୁବନେଶ୍ୱର ଗରମ୍ବା ଅଗଷ୍ଟ ଫାର୍ଷ୍ଟ। ବର୍ତ୍ତମାନ ଯେଉଁ ସେରୋଲୋଜିକାଲ ସର୍ଭେ ରିପୋର୍ଟ ଆସିଛି ତା 3 ସପ୍ତାହ ପୂର୍ବର। ପ୍ରଥମ ପର୍ଯ୍ୟାୟରେ ପୁରୀ ସରିଥିବା ବେଳେ ଭୁବନେଶ୍ୱରରେ ବର୍ତ୍ତମାନ ହାଇ ରିସ୍କ ଜୋନ୍ରେ ସେରୋଲୋଜିକାଲ ସର୍ଭେ ଚାଲିଛି, ଯାହା ଭିତରେ ପୋଲିସ, ବ୍ୟାଙ୍କ, ଏୟାରପୋର୍ଟ କର୍ମଚାରୀମାନେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ 8।